নবলে নবঞ্চি দেবী পঞ্চি দেবী নবলে তো সাইকেল লিক করে দেবী তো গামুছা ভিতরে টিকলি বাণ পুরে ফুসকিনা ফুটাই দেবী নবলে মার্কেট বন্ধ হয়ে গলা বলে এ রায় দাদা মাস্ক ব্যাপার বন্ধ করো না না বলে রায় দাদা ঘরে বে মাস্ক বিক্রি করিব মাস্ক নিয়ে সকাল মাস্ক গোটে হেলে বেকার নাই কুয়াড়ে গেলে মাস্ক নিও আরে মাস্ক নিও রে আরে রায় দাদা কম আଜି গোটে হেলে মাস্ক বিকিবনি সকাল বই নাই ଓହୋ କେତେ ଖରା ଏ ଖରାରେ ମାଛ ଦୋକାନଟା କୋଉଠି ମୁଁ ନମସ୍କାର ଆଜ୍ଞା ଆଶା ଗାଉଦିଆ ମୋ କୁଆଡ଼େ ଶୁଣିଲେ ତୁ ସେ ଶାନ୍ତ ପାଖରୁ ମାଲ ନେଉଛୁ ଆଜ୍ଞା ଆରେ ରାୟ ଦାଦା ଜାଣିଲେ କ'ଣ ହବ ଜାଣିଛୁ କ'ଣ ହବ ଆଜ୍ଞା ଆମେ ତ ଶୁଣି ଯାଇଲେ ମୋ ପିଠିରେ ପିଆଜ ଖାଇକି ଯାଉ ଆମେ ସାରାଇ ମୋହନ ଭାଇ ପାଖରେ ଥାଉ ଥାଉ ତୁ ଆଉ କାହା ପାଖରୁ ମାଲ ନେଉଛୁ ସାରାଇ ମୋହନକୁ ଭାଇ ମନ କରିଦେବ ବେ ଆରେ କଥା ମାନବେ ଆରେ ତୁ ମାସ୍କ ଦୁଇଟା ନେଉନୁ ମାସ୍କ ନେ ଆଉ ଯେମିତି ମୁଁ ଶୁଣି ନଥିବି ତୁ ଆଉ କାହା ପାଖରୁ ମାଲ ନେଉଥିବୁ ନହେଲେ ରାୟ ଦାଦା ଜାଣିଲେ ତୋତେ ବଂଶ ଫୁଙ୍କେଇ ଦେବ ହଁ ଆଜ୍ଞା ଯାଉଛି ଆଜ୍ଞା ହଉ ଯା ଯାଉଛୁ ହଁ ଆଜ୍ଞା ଯା ଡାଡି ମୁଁ ଆସିଗଲି ମୁଁ ଦଶମ ଶ୍ରେଣୀରେ ପଢୁଛି ମୁଁ ପାସ୍ କରି ଯାଇଛି ଡାଡି ମୁଁ ଆସିଗଲି ମୋ ପୁଅ ଗିରେ ଡାଡି ସେ ଯୋଉ ଶୁକ୍ର ପଢି ପଢି ଫେଲ ଡାଡି ମୁଁ ବିନା ପଢାରେ ପାସ୍ My God, 2021 lucky daddy. All pass daddy, my heart daddy. आप नंबरी बेटा 10 नंबरी କାଁ କରୁଛୁ କୁହ ଭାଇ ବାପା ମୁଁ ଆଜି ମାସ୍କ ନେଇନଥିଲି ସ୍କୁଲକୁ ମତେ ସାର୍ ବରାଇଲେ ରାୟ ଦାଦା ପୁଅକୁ ସେ ମାଷ୍ଟର ବାଡ଼େଇଲା ମତେ ସାର୍ ମାଇଲେ ସେ ମାଷ୍ଟର ତତେ ବାଡ଼େଇକି ଭଲ କରିଛି ଆରେ ତୋ ବାପା ମାସ୍କ କ'ଣ ପାଇଁ ବିକୁଛି ତୁ ଜାଣିନୁ ବୁଝିଲୁ ତୋ ବାପା ତୋ ପାଇଁ ମାସ୍କ ବିକୁଛି ତ ବାପା ବୁଝିଲି ସମସ୍ତେ ମାସ୍କ ପିନ୍ଧନ୍ତୁ ମୁଁ ବି ପିନ୍ଧିବି ସୁରକ୍ଷିତ ରୁହନ୍ତୁ ଦର୍ଶକ ବନ୍ଧୁ ମୁଁ मनोज राउत आउ ये सुनील कुमार सिंह आउ आमर ये गाउदिया आपण मानू आम एक सुंदर मेसेज एवं सचेतनता करने एक सुंदर वीडियो गोटे तैयारी करिछु आउ ए वीडियो टी आपण जदि पसंद लगे ताहले आमको लाइक करिया को भूलिबे नहीं
ଏବଂ କମେଣ୍ଟ କରିବେ ଏବଂ ସେୟାର କରିବେ। ଏତିକି କହି ରହୁଛି, ଧନ୍ୟବାଦ। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି। ଲାଇକ୍ ସେୟାର କମେଣ୍ଟ। ପୁଣି ପରେ ଆସୁଛୁ ନୂଆ ନୂଆ ରୂପ ନେଇ ନୂଆ ନୂଆ